ମା ମାନଙ୍କୁ ଟିକେ କହିଦେଉଛି, ପର ମୁଣ୍ଡ ହାତ ଗାଲରେ କଳା ମାରିବାକୁ ହେଲେ ପ୍ରଥମେ କାହା ହାତ କଳା ହୁଏ ମା? ଆଜ୍ଞା, ଆରେ କାହିଁକି ନିଜ ମୁହଁରୁ ଖରାପ କଥା କହି ମୁହଁଟାକୁ ଖରାପ କରୁଛନ୍ତି? ଆର ଜଣକୁ ଭଗବାନ ମୁହଁ ଦବ ଯେ କଥା ଦବନି। ଆରେ କାହିଁକି ପରଜନ ପରନିନ୍ଦା ପରଚର୍ଚ୍ଚା କରୁଛ? ଆରେ ପରକୁ ପ୍ରଶଂସା କର, ଦେଖ ଜୀବନ ବଦଳିଯିବ। ଠିକ ସେଇ କଥା କୃଷ୍ଣ କହିଲେ, କହିଲେ ମୋତେ ବନ୍ଦୀ କଲେ ତୋର କିଛି ଲାଭ ହବନି, ବରଂ ତୋତେ ଲୋକ ନିନ୍ଦା କରିବେ। ଯାହାକୁ ପିତାମହ ଭୀଷ୍ମ ପ୍ରଣାମ କରୁଛନ୍ତି, ଯାହାକୁ ଆଚାର୍ଯ୍ୟ ଦ୍ରୋଣ ପ୍ରଣାମ କରୁଛନ୍ତି, ତୁ ତାକୁ ବନ୍ଦୀ କରିବୁ? ଆରେ ଏଭଳି ଅହଙ୍କାରକୁ ତ ନିଜ ମୁଣ୍ଡରୁ ନେଇଯା। ଯେଉଁମାନେ ଅନ୍ଧକାରକୁ ମୁଣ୍ଡରୁ ନେଇଯାଆନ୍ତି ସେଇମାନେ ଜୀବନରେ କିଛି ବୁଝନ୍ତି। କହିବାର ଉଦ୍ଦେଶ୍ୟ ମୋର ବନ୍ଧୁଗଣ, ଜୀବନରେ ଆଧ୍ୟାତ୍ମିକତା କେବଳ କୀର୍ତ୍ତନ କଲେ, ପାରାୟଣ କଲେ, ଆମକୁ ଜୀବନରେ ଆଲୋଚନା କରିବାକୁ ପଡ଼ିବ। ଜୀବନରେ ଯେଦିନ ପର୍ଯ୍ୟନ୍ତ ମୁଁ ଆଲୋଚନା କରିନାହିଁ, ଜୀବନ ଭିତରେ ଯେତେବେଳେ ପ୍ରୟୋଗ କରିନାହିଁ, ତାର ଫଳ ପାଇବି ନାହିଁ। ଶାସ୍ତ୍ରରେ ଚାରିଟା ପ୍ରକାର ବାଟ କହିଲା, ଶ୍ରବଣ, ମନନ, ନିଦିଧ୍ୟାସନ, ସାକ୍ଷାତକାର। ପ୍ରଥମେ ଶୁଣିବା, ଠିକ ଅଛି, ଶୁଣିବା ଉଚିତ, ନ ଶୁଣିଲେ କେମିତି ବଦଳିବା? କିନ୍ତୁ ଶୁଣିବାଟାରେ ଶେଷ କରିଦେବା କି? ବର୍ତ୍ତମାନ ଲୋକ ବୁଝୁଛି କେବଳ ଶୁଣିଲେ ପୁଣ୍ୟ। ଆଜ୍ଞା, ଆଉ କିଛି ଲୋକ ତ ବୁଝେଇଲେ, କହିଲେ ଭଗବାନଙ୍କ ନାଁ ନେଲେ ଆଉ ପାପ ତ କରିପାରିବନି, ଆଉ କ'ଣ? ଆଜ୍ଞା, ଯେତେ ସଂସାରରେ ଜଳ ଅଛି, ଗାଧେଇଲେ ଦେହର ମଇଳା ଯିବ ନା ମନର ମଇଳା ଯିବ? କ'ଣ ସାର୍ କୁହନ୍ତୁ, ଗାଧେଇଲେ ଦେହର ମଇଳା ଯିବ ନା ମନର ମଇଳା ଯିବ? ଆପଣମାନେ ବୁଝୁଛନ୍ତି ତ? ଲୋକ କ'ଣ ବୁଝୁଛି? ଜୀବନ ସାରା ଯେତେ ପାପ କରୁଛୁ କର, ଥରେ ଗଙ୍ଗାରେ ଗାଧେଇ ଦେଲେ ପାପ ମୁକ୍ତ ନା କ'ଣ? ପାପ କରିବାର ଲାଇସେନ୍ସ ପାଇଲେ ନା କ'ଣ ହେଲା? ଆପଣ ଯଦି ଜଣେ କହିବ, ବାବୁରେ ବାପାକୁ ମାଇଲେ ଦୁଃଖ ନାହିଁ, କେବଳ ରୁଦ୍ରାଭିଷେକ ମହାଦେବ ମନ୍ଦିରରେ କରିବା ଦରକାର, ତାହେଲେ ଆପଣ ମାରିବାକୁ ଭୟ କରିବେ? ଆଜ୍ଞା ଭଲରେ ବୁଝନ୍ତୁ, ପାପର ପ୍ରାୟଶ୍ଚିତ ନାହିଁ। ପିତାମହ ଭୀଷ୍ମ ଦ୍ରୌପଦୀର ବସ୍ତ୍ରହରଣ ବେଳେ ନିଜେ କରିନାହାନ୍ତି, କିମ୍ବା ଦୁର୍ଯ୍ୟୋଧନ ଦୁଃଶାସନକୁ କହିନାହାନ୍ତି, କେବଳ ବସ୍ତ୍ରହରଣ ହେଉଥିଲା ବେଳେ ନୀରବରେ ବସିଲେ, କି ଦଣ୍ଡ ପାଇଲେ ଜାଣିଛନ୍ତି? ଉତ୍ତରାୟଣ ପର୍ଯ୍ୟନ୍ତ ସରଶଯ୍ୟାରେ ପଡ଼ି ରହିଲେ। ଆଚାର୍ଯ୍ୟ ଦ୍ରୋଣ କେବଳ ଗୋଟାଏ ଅନ୍ୟାୟ ପକ୍ଷକୁ ସମର୍ଥନ କରିଥିଲେ ବୋଲି ନରେବା ଗୁଞ୍ଜରେ ଅଶ୍ୱସ୍ଥମା ବୋଲି ନିଜର ସ୍ୱପୁତ୍ରକୁ ହରାଇବାକୁ ନିଜେ ମୃତ୍ୟୁ ମୁଖରେ ପଡ଼ିଲେ, ଦଣ୍ଡ ପାଇଲେ ନା ନାହିଁ? ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ହେଲା, କୃଷ୍ଣଙ୍କୁ ଜାରାଶବର ମାରିଲା। ଆମେ କେଡ଼େ ବଡ଼ ଲୋକ କି ପାପରୁ ମୁକ୍ତ ହେଇଯିବା? ଭଲରେ ବୁଝନ୍ତୁ, କର୍ମ ଫଳ କେବେ ଆପଣଙ୍କୁ ଛାଡ଼ିଯିବ ନାହିଁ।